ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଚାଲ ଆମେ ଚିତ୍ର ଦେଖିବା। ଏ ଚିତ୍ର, ଏ ଚିତ୍ର, ଇଏ ଚିତ୍ର। ଚିତ୍ର ଦେଖିଲ? ଚିତ୍ରରେ ସବୁ କଣ କଣ ଅଛି ତାକୁ ଦେଖ। ଏବେ ଆମେ ଆଜି କଣ ପଢିବା ନା ଚତୁର୍ଥ ଶ୍ରେଣୀର ସାମାଜିକ ବିଷୟ ପଞ୍ଚମ ଅଧ୍ୟାୟର ପ୍ରସଙ୍ଗଟି କଣ ନା ପ୍ରସଙ୍ଗଟି ହେଲା ଆମ ରାଜ୍ୟର ଗମନାଗମନର ପଥ। ଗମନାଗମନର ପଥ ମାନେ ଯିବା ଆସିବାର ବାଟ। ସେ ଗମନାଗମନ ପଥ କେତେ ପ୍ରକାରର ନା ତିନି ପ୍ରକାରର ଗମନାଗମନ। ପ୍ରଥମ ଜଳପଥ, ସ୍ଥଳପଥ, ତାପରେ ଆକାଶ ପଥ। ଏବେ ଜଳପଥ କଣ? ଜଳପଥ, ଜଳପଥରେ ଯା ଆସ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପଥ ରହିଛି। ଏହି ପଥକୁ ଜଳପଥ କୁହାଯାଏ। ଆମେ ଡଙ୍ଗା, ଲଞ୍ଚ, ଜାହାଜ ଆଦି ଆଦିରେ ଯାଇ ଯା ଆସ କରିଥାଉ। ଆମ ରାଜ୍ୟରେ ମାଛଗାଁ, ଅସ୍ତରଙ୍ଗ, ଚାନ୍ଦିପୁର, ଚାନ୍ଦବାଲିରେ ଗମନାଗମନର ସୁବିଧା ରହିଅଛି। ଚିଲିକା ହ୍ରଦରେ ମଧ୍ୟ ଛୋଟ ଛୋଟ ସ୍ଥଳଭାଗ ଡଙ୍ଗା ଓ ଲଞ୍ଚରେ ଯିବା ଆସିବା କରିହୁଏ। ପାରାଦୀପ ଓ ଗୋପାଳପୁର ବନ୍ଦର ଦେଇ ଜାହାଜରେ ଦେଶ ବିଦେଶକୁ ଜିନିଷ ପତ୍ର ନେବା ଆଣିବା କାର୍ଯ୍ୟ ହୋଇଥାଏ। ଏବେ ଏ ଚିତ୍ର ଦେଖ। ଇଏ ହେଲା ପାରାଦୀପର ଚିତ୍ର, ଯୋଉଥିରେ ଜିନିଷ ପତ୍ର ନବା ଆଣିବା ହଉଛି। ଏବେ ଆମେ ଦେଖିବା ସ୍ଥଳପଥ। ସ୍ଥଳପଥ ଦି ପ୍ରକାରର, ରେଳପଥ ଓ ସଡ଼କ ପଥ। ଆଗ ରେଳପଥ ବିଷୟରେ ଦେଖିବା। ଆମ ରାଜ୍ୟରେ ରେଳପଥ କଲିକତା ଓ ଚେନ୍ନାଇକୁ ସଂଯୁକ୍ତ କରିଅଛି। ଏହି ରେଳପଥ ପୂର୍ବ ଉପକୂଳ ଦେଇ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଦେଇ ଯାଇଛି। କଲିକତା ମୁମ୍ବାଇକୁ ସଂଯୁକ୍ତ କରୁଥିବା ରେଳପଥ ପଶ୍ଚିମ ଓଡ଼ିଶା ଦେଇ ରାଉରକେଲା, ଝାରସୁଗୁଡ଼ା ଦେଇ ଯାଇଅଛି। ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ହେଉଛି ଭୁବନେଶ୍ୱର ଠାରେ ଅବସ୍ଥିତ। ଭୁବନେଶ୍ୱର ଠାରେ ଅବସ୍ଥିତ। ଏବେ ଆମେ ପଢିବା କଣ? ସଡ଼କ ପଥ। ସଡ଼କ ପଥ କଣ ନା ସଡ଼କ ପଥ ଆମ ରାଜ୍ୟରେ ଅନେକ ପ୍ରକାରର ସଡ଼କ ପଥ ରହିଅଛି। ଏହି ସଡ଼କ ପଥ ଗୁଡିକ ମଧ୍ୟରେ ରାଜ୍ୟ ରାଜପଥ ଆଉ ଜାତୀୟ ରାଜପଥ ଗୁଡିକ ପ୍ରଧାନ। ଏବେ ରାଜ୍ୟ ରାଜପଥ କଣ? ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟକୁ ଯୋଉ ସଡ଼କ ସଂଯୋଗ କରୁଛି ତାକୁ ଆମେ ରାଜ୍ୟ ରାଜପଥ କହିଥାଉ। ଜାତୀୟ ରାଜପଥ କଣ? ଦେଶର ବଡ ବଡ ସହରକୁ ସଂଯୋଗ କରୁଥିବା, ବଡ ବଡ ସହରକୁ ସଂଯୋଗ କରୁଥିବା ସଡ଼କ ପଥକୁ ତାକୁ ଆମେ କହୁ ଜାତୀୟ ରାଜପଥ। ଏବେ ଆମର ଯୋଉ ରାଜ୍ୟ ରାଜପଥ ଗଲା, ଜାତୀୟ ରାଜପଥ ଗଲା, ଜାତୀୟ ରାଜପଥ ମଧ୍ୟ କେତେ ପ୍ରକାର ଦେଇକି ଯାଇଛି। ଆମର 5 ନମ୍ବର ଜାତୀୟ ରାଜପଥ, 6 ନମ୍ବର ଜାତୀୟ ରାଜପଥ ଆଉ 42 ନମ୍ବର ଜାତୀୟ ରାଜପଥ। 5 ନମ୍ବର ଜାତୀୟ ରାଜପଥ କେଉଁଠାରୁ କେଉଁଠୁ ଯାଇଛି? 5 ନମ୍ବର ଜାତୀୟ ରାଜପଥ କଲିକତାରୁ ଚେନ୍ନାଇକୁ ସଂଯୋଗ କରୁଅଛି। 6 ନମ୍ବର ଜାତୀୟ ରାଜପଥଟି ପଶ୍ଚିମବଙ୍ଗର ଖଡଗପୁରକୁ ଛତିଶଗଡ଼ର ରାୟପୁର ସହିତ ସଂଯୋଗ କରୁଅଛି। ଏବଂ 42 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଠାରୁ ସମ୍ବଲପୁରକୁ ସଂଯୋଗ କରୁଛି। 43 ନମ୍ବର ଜାତୀୟ ରାଜପଥ ଆନ୍ଧ୍ରପ୍ରଦେଶର ବିଜୟ ନଗରମ ସହ ଛତିଶଗଡ଼ର ଜଗଦଲପୁରକୁ ସଂଯୋଗ କରୁଅଛି। ଏବଂ 5 ନମ୍ବର ଜାତୀୟ ରାଜପଥ, 5 ନମ୍ବର କ ବା NH 5A, ଏହା ପାରାଦୀପ ଦୈତାରୀକୁ ଚଣ୍ଡିଖୋଲ ଦେଇ ସଂଯୋଗ କରୁଅଛି। ପ୍ରତି ଗ୍ରାମକୁ ସଂଯୋଗ କରିବା ପାଇଁ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟାରମ୍ଭ କରାଯାଇଛି। ଅଧିକାଂଶ ଗାଁରେ ସିମେଣ୍ଟ କଂକ୍ରିଟ ରାସ୍ତା ତିଆରି କରି ଗମନାଗମନର ସୁବିଧା ଅଛି। ଏବେ ସଡ଼କ ପଥରେ ମୋଟର ଗାଡି ଯା ଆସ କରିବାର ଅଧିକାଂଶ ସ୍ଥାନକୁ ଯାଇ ଆସି ପାରୁଛୁ। ଏବେ ରହିଲା ଆକାଶ ପଥ। ଆକାଶ ପଥ, ଆକାଶ ପଥ କଣ? ଦୂର ସ୍ଥାନରୁ ଶୀଘ୍ର ପହଞ୍ଚିବା ପାଇଁ ଲୋକମାନେ ଉଡାଜାହାଜରେ ଯିବା ଆସିବା କରନ୍ତି। ଉଡାଜାହାଜରେ ଆକାଶ ଏକ ନିର୍ଦ୍ଦିଷ୍ଟ ପଥ ଥାଏ। ଏହି ପଥକୁ ଆକାଶ ପଥ କୁହାଯାଏ। ଦେଶର ବଡ ବଡ ସହରକୁ ଆକାଶ ପଥ ଦେଇ ଯିବା ଆସିବା ହେଉଛି। ଭୁବନେଶ୍ୱରରୁ ଦିଲ୍ଲୀ, କଲିକତା ପ୍ରଭୃତି ସ୍ଥାନକୁ ଉଡାଜାହାଜରେ ଯିବା ଆସିବା କରିହେଉଛି। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ଏଇଟାକୁ ମନେ ରଖିବ। ଏହା ବ୍ୟତୀତ ରାଉରକେଲା ଓ ଜୟପୁର ଠାରେ ମଧ୍ୟ ଦୁଇଟି ଛୋଟ ବିମାନ ଘାଟି ରହିଅଛି। ଏବେ ତମ ପାଇଁ କାମ ଯେ ଏଥିରେ ଯୋଉ ଚିତ୍ର ସବୁ ଦିଆହେଇଛି, ଏହାର କ୍ରମିକ ନମ୍ବର ଦିଆହେଇଛି, ଚିତ୍ରର କ୍ରମିକ ନମ୍ବର ଆଉ ସେଠି ବିଭିନ୍ନ ଯାନର ନାଁ ଲେଖା ହେଇଛି, ତାହା ଯୋଗେ କେଉଁଠାରୁ କେଉଁଠୁ ଯାଇ ହବ, ଏଇ ୟାକୁ ତମେ ଗାର ଟାଣି ଯୋଡ଼ିବ। ଏହା ତମ ପାଇଁ କାମ।